ସୂର୍ଯ୍ୟ ତୋଳୁଛି, ଦିନର ଆଲୋକ ଶାନ୍ତ ହେଉଛି, ରାତିର ଅନ୍ଧକାର ଧୀରେ ଧୀରେ ଛାଇ ଯାଉଛି। ଏହା ସନ୍ଧ୍ୟା, ନା ଦିନ ନା ରାତି, ଏକ ରହସ୍ୟମୟ ସମୟ। କୁହାଯାଏ ଏହି ସମୟରେ ଲକ୍ଷ୍ମୀ ଦେବୀ ଘରକୁ ପଦାର୍ପଣ କରନ୍ତି, କିନ୍ତୁ ସେହି ସହିତ ଅଲକ୍ଷ୍ମୀ ମଧ୍ୟ ଚୋରା ଭାବେ ଫେରନ୍ତି। ତେବେ ପ୍ରଶ୍ନ, କିପରି ଆମେ ଲକ୍ଷ୍ମୀକୁ ସ୍ୱାଗତ କରିବୁ ଏବଂ କିପରି ଅଲକ୍ଷ୍ମୀକୁ ଦୂରେ ରଖିବୁ? ପୁରୁଣା କଥା, ଏକ ସୁନ୍ଦର ଗ୍ରାମରେ ରହୁଥିଲେ ସୂର୍ଯ୍ୟନାଥ। ଧନ ସମ୍ପତ୍ତି, ଜମି ଜାଗା, ବେପାର ସେଥିରେ ସେରଙ୍କ ଅଭାବ ନଥିଲା। କିନ୍ତୁ ଏକ ଦୁର୍ବଳତା ଥିଲା, ସେ ଗର୍ବୀ ଥିଲେ। ସେ ପୁରାଣ ପ୍ରଥା, ଧର୍ମ, ଦେବୀ ଦେବତାଙ୍କୁ କେବଳ କଳ୍ପନାରେ ଭାବିଥାନ୍ତି। ତାଙ୍କ ସ୍ତ୍ରୀ ସୁଶୀଳା ଧାର୍ମିକ ଓ ସଂସ୍କାରୀ। ପ୍ରତି ସନ୍ଧ୍ୟାରେ ସେ ଦୀପ ଜଳାଇ ସନ୍ଧ୍ୟାବତୀ କରିବାକୁ ଚାହୁଁଥିଲେ। କିନ୍ତୁ ସୂର୍ଯ୍ୟନାଥ କହୁଥିଲେ, ଏଇ ଦୀପ ଜଳାଇଲେ ଧନଧାନ୍ୟ ଆସିବ କି? ପ୍ରୟାସ, କାମ, ବୁଦ୍ଧି ସେଗୁଡ଼ିକ ଛାଡ଼ି ବତୀରେ ଭରସା କରିବା, ମୁଁ ଏସବୁ କେବେ ବିଶ୍ୱାସ କରେନି। ଦିନ କଟିଗଲା। ହଳୁ ହଳୁ ସୂର୍ଯ୍ୟନାଥଙ୍କ ବେପାର ହାନିରେ ପଡ଼ିଲା। ଧନ ସମ୍ପତ୍ତି କମିଗଲା। ଘରେ ଝଗଡ଼ା, ରୋଗ, ଅଶାନ୍ତି ବଢ଼ିବା ଆରମ୍ଭ ହେଲା। ଗ୍ରାମବାସୀ କହୁଥିଲେ, ତୁମେ ସନ୍ଧ୍ୟାବତୀ ଛାଡ଼ିଦେଲ, ତେଣୁ ଲକ୍ଷ୍ମୀ ତୁମ ଘରକୁ ପଦାର୍ପଣ କରିବା ବନ୍ଦ କଲେ। ଏବେ ଅଲକ୍ଷ୍ମୀ ପ୍ରବେଶ କରିଛନ୍ତି। ସୁଶୀଳା ନୀରବରେ କାନ୍ଦୁଥିଲା, କିନ୍ତୁ ସୂର୍ଯ୍ୟନାଥ ଗର୍ବରେ ସବୁକୁ ଅସ୍ୱୀକାର କରୁଥିଲେ। ଏକ ରାତିରେ ସୂର୍ଯ୍ୟନାଥ ଗଭୀର ଘୁମରେ ଥିଲେ। ତାଙ୍କ ସ୍ୱପ୍ନରେ ସୁନ୍ଦରୀ ଲକ୍ଷ୍ମୀ ଦେବୀ ପ୍ରକାଶିଲେ। ସେହି ସ୍ୱର ସୁମଧୁର କିନ୍ତୁ ଗଭୀର। ମୁଁ ପ୍ରତି ସନ୍ଧ୍ୟାରେ ତୁମ ଘରକୁ ଆସୁଥିଲି, କିନ୍ତୁ ଅନ୍ଧକାର ଦେଖି ଫେରି ଯାଉଥିଲି। ଯେଉଁଠି ଦୀପ ଜଳେ ସେଠି ଶାନ୍ତି, ସମ୍ପଦ, ସୁଖ ଥାଏ। କିନ୍ତୁ ଯେଉଁଠି ଅନ୍ଧକାର ସେଠି ଅଲକ୍ଷ୍ମୀ ପ୍ରବେଶ କରନ୍ତି। ସୂର୍ଯ୍ୟନାଥ ଭୟଭୀତ ହେଲେ। ସ୍ୱପ୍ନରୁ ଜାଗି ତାଙ୍କ ଚକ୍ଷୁରେ ଲୁହ ଆସିଲା। ପରବର୍ତ୍ତୀ ସନ୍ଧ୍ୟାରେ ସୂର୍ଯ୍ୟନାଥ ସ୍ୱୟଂ ତାଙ୍କ ସ୍ତ୍ରୀ ସୁଶୀଳାକୁ ଦୀପ ଆଣିଦେଲେ। ଘର ଭିତରେ ଜଳିଲା ସନ୍ଧ୍ୟାବତୀ। ସେହି ଆଲୋକରେ ଦୀର୍ଘ ଦିନ ପରେ ଘରେ ହସ, ଶାନ୍ତି, ସମ୍ପତ୍ତି ଫେରିଲା। ତେଣୁ ମିତ୍ରମାନେ, ସନ୍ଧ୍ୟାବତୀ କେବଳ ପୁରୁଣା ପ୍ରଥା ନୁହେଁ, ଏହା ଆଲୋକର ପ୍ରତୀକ, ଭଲ ପରିବେଶର ଆହ୍ୱାନ, ଲକ୍ଷ୍ମୀଙ୍କୁ ସ୍ୱାଗତ କରିବାର ସର୍ବସହଜ ଉପାୟ। ଯେଉଁଠି ଦୀପ ଜଳେ ସେଠି ଲକ୍ଷ୍ମୀ ବସନ୍ତି। ଯେଉଁଠି ଅନ୍ଧକାର ସେଠି ଅଲକ୍ଷ୍ମୀ ପ୍ରବେଶ କରନ୍ତି। ତେଣୁ ପ୍ରତି ସନ୍ଧ୍ୟାରେ ଏକ ଛୋଟ ବତୀ ଜଳାଇବାକୁ ଭୁଲନ୍ତୁନି।